କାର୍ କିମ୍ବା ବସ୍ରେ ଯାତ୍ରା କରିବା ସମୟରେ ବାନ୍ତି ଲାଗୁଛି କି? ତେବେ ନିଶ୍ଚିନ୍ତ ଜାଣନ୍ତୁ ଏହି ଉପାୟ। ବହୁତ ଲୋକଙ୍କୁ କାର୍ କିମ୍ବା ବସ୍ରେ ଯାତ୍ରା କରିବା ସମୟରେ ମୁଣ୍ଡ ବ୍ୟଥା ଏବଂ ବାନ୍ତି ଭଳି ସମସ୍ୟା ହୋଇଥାଏ। ଯଦି ଆପଣଙ୍କ ସହିତ ଏପରି ହେଉଛି, ତେବେ ଏହି ଉପାୟକୁ ଆପଣେଇ ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ଯଦି ଆପଣଙ୍କୁ କାର୍ରେ ଯାତ୍ରା କରିବା ସମୟରେ ସମସ୍ୟା ଅଛି, ତେବେ ଆପଣଙ୍କୁ ଦୀର୍ଘ ନିଶ୍ୱାସ ନେବା ଆବଶ୍ୟକ। ଏମିତି କରିବା ଦ୍ୱାରା ଅସ୍ତବ୍ୟସ୍ତ ହେବାରୁ ରକ୍ଷା ମିଳିଥାଏ। ଏହା ସହିତ ସାମ୍ନା ସିଟ୍ରେ ବସନ୍ତୁ, ଆଗକୁ ଚାହିଁ ବସନ୍ତୁ, ଏପଟ ସେପଟ କୁଆଡ଼େ ଦେଖନ୍ତୁ ନାହିଁ। ସବୁଠାରୁ ସହଜ ଉପାୟ ରହିଛି ଯାହା ସିକ୍ନେସ୍କୁ କମ୍ କରିଥାଏ, ତାହା ହେଉଛି ପିପ୍ରାମିଡ୍ ବା ପୋଦିନା। ପୋଦିନାର ତେଲକୁ ଗୋଟିଏ ରୁମାଲରେ କିଛି ବୁନ୍ଦା ପକାଇ ଶୁଙ୍ଘନ୍ତୁ। ଏପରି କରିବା ଦ୍ୱାରା ଆରାମ ମିଳିଥାଏ। ପୋଦିନାର ଚାହା ପିଇବା ଦ୍ୱାରା ମଧ୍ୟ ଆରାମ ମିଳିଥାଏ। ଅଦାର ଗୋଲି, ଚକୋଲେଟ୍ କିମ୍ବା ଅଦା ଚା ମଧ୍ୟ ବାନ୍ତିକୁ ଦୂର କରିବା ପାଇଁ ବହୁତ ଭଲ ଉପାୟ ହୋଇଥାଏ। ଯାତ୍ରା କରିବା ସମୟରେ ପଢ଼ିବା କିମ୍ବା ଲେଖିବା ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ସବୁଠୁ ଭଲ ଉପାୟ ହେଉଛି ଗାଡ଼ିରେ ବସି ଗୀତ ଶୁଣିବା। ମୁଣ୍ଡକୁ ପଛ ଆଡ଼କୁ ସିଟ୍ରେ ଆରାମ ମୁଦ୍ରା ଭଳି ବସନ୍ତୁ। ଗାଡ଼ିର ଝରକା ଖୋଲି ମଧ୍ୟ ବସିପାରିବେ। ବାହାରର ପବନ ଆପଣଙ୍କୁ ଆରାମ ଦେଇଥାଏ। ଏହିସବୁ ଉପାୟ ଦ୍ୱାରା ମଧ୍ୟ ଯଦି ଆପଣଙ୍କୁ ଆରାମ ନ ଲାଗେ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।